ତାହେଲେ ସେମାନେ ଦେଶକୁ ଉନ୍ନତ କରି ଗଢ଼ି ତୋଳିବେ ଯେଉଁ ଦେଶରେ ଛାତ୍ର ସମାଜ ଯେତେ ଉନ୍ନତ ସେ ଦେଶ ସେତେ ବିକାଶଶୀଳ ତାପରେ ଆସିବ ଆଦର୍ଶ ଛାତ୍ରର କର୍ତ୍ତବ୍ୟ ଦେଶର ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ଛୋଟବେଳୁ ଆଦର୍ଶ ଜୀବନଯାପନ କରିବା ପାଇଁ ଚେଷ୍ଟା କରିବା ଦରକାର ଛାତ୍ରଛାତ୍ରୀମାନଙ୍କର ପ୍ରଧାନ କର୍ତ୍ତବ୍ୟ ହେଉଛି ବିଦ୍ୟା ଅଧ୍ୟୟନ କରିବା ଶୃଙ୍ଖଳିତ ଜୀବନଯାପନ କରିବା ବିଦ୍ୟାଳୟର ନୀତି ନିୟମଗୁଡ଼ିକୁ ମାନିବା ଶିକ୍ଷକ ଶିକ୍ଷୟିତ୍ରୀ ପିତାମାତା ଏବଂ ଗୁରୁଜନମାନଙ୍କୁ ଉପଯୁକ୍ତ ସମ୍ମାନ ପ୍ରଦର୍ଶନ କରିବା ଶିକ୍ଷକ ଶିକ୍ଷୟତ୍ରୀ ଯେତେବେଳେ ଶ୍ରେଣୀରେ ପାଠ ପଢ଼ାଉଥିବେ ତାହାକୁ ଭଲ ଭାବରେ ମନ ଦେଇ ଶୁଣିବା ପଢ଼ାଯାଉଥିବା ବିଷୟ ଯେଉଁଠି ବୁଝି ନ ପାରିବା ଶିକ୍ଷକଙ୍କୁ ପଚାରିବା ଶିକ୍ଷକ ଯେଉଁ ପାଠ ଘରକୁ କରିବା ପାଇଁ ଦେବେ ସେସବୁକୁ ଠିକ୍ ଭାବରେ କରିବା ପର ଉପକାର ଏବଂ ଦୟାଭାବ ସେମାନଙ୍କଠାରେ ରହିବା ଉଚିତ ଏବେ ଶେଷ କଥା ଆମ ମାତୃଭୂମି ଭାରତବର୍ଷ ହେଉଛି ଆମର ମାଆ ମାଆ ଯେପରି ତା'ର ଶିଶୁକୁ ଛୋଟରୁ ବଡ଼ ହେବା ପର୍ଯ୍ୟନ୍ତ ଲାଳନ ପାଳନ କରି ବଢ଼ାଏ ପୃଥିବୀ କୂଳରେ ଆମେମାନେ ଠିକ୍ ସେହିପରି ବଢ଼ିଥାଉ ଆମର ଉନ୍ନତିରେ ଦେଶର ଉନ୍ନତି ନିର୍ଭର କରେ ଆଜିର ଶିଶୁ ହେଉଛି କାଲିର ନାଗରିକ ଛାତ୍ରଛାତ୍ରୀମାନେ ହେଉଛନ୍ତି ଦେଶ ଜାତି ଓ ସମାଜର ଭବିଷ୍ୟତ ସେମାନେ ଛାତ୍ରାବସ୍ଥାରୁ ଆଦର୍ଶ ଜୀବନଯାପନ କରିବାର ଶିକ୍ଷାଲାଭ କରିଥାନ୍ତି ଏହି ଉତ୍ତମ ଶିକ୍ଷା ସେମାନଙ୍କୁ ଭବିଷ୍ୟତରେ ଜଣେ ଜଣେ ଆଦର୍ଶ ନାଗରିକ କରି ଗଢ଼ିତୋଳେ